ବଲାଙ୍ଗୀର ରେ ପ୍ରେମିକର ଉନ୍ମକ୍ତ କାଣ୍ଡ। ପ୍ରେମିକା ସହ ମା ଓ ଭାଇକୁ ପୋଡି ମାରିଦେବାକୁ ଉଦ୍ୟମ। ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ପ୍ରେମିକ। ଏଥିରେ ତିନି ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖପରାଖୋଲ ବ୍ଲକ ଲାଠୋର ଗାଁରେ ଗତକାଲି ଏହି ଘଟଣା ଘଟିଥିଲା। କେମିତି ଓ କେଉଁ ପରିସ୍ଥିତିରେ ପ୍ରେମିକ ରମଣ ଦାସ ପ୍ରେମିକା ଓ ଅନ୍ୟ ଦୁଇ ଜଣଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲା, ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ ଘରେ ନିଆଁ ଲଗାଇବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ସ୍ୱସ୍ତିକ। ଆତ୍ମହତ୍ୟା ଆହତ ଅବସ୍ଥାରେ ତାକୁ ଖପରାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ୱସ୍ତିକର ଘର ଢେଙ୍କାନାଳରେ, ଯୁବତୀ ମାଲପଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି। ଲାଠୋର ରାଧାକୃଷ୍ଣ ମନ୍ଦିର ପାଖରେ ଭଡ଼ା ଘରେ ମା ଓ ଭାଇଙ୍କ ସହିତ ରହୁଥିଲେ। କୌଣସି କାରଣକୁ ନେଇ ପ୍ରେମିକାଙ୍କ ସହିତ ସ୍ୱସ୍ତିକର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ସ୍ୱସ୍ତିକ। ତେବେ ଘରର ଆସବାବପତ୍ର ବି ଜଳିଯାଇଛି। ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରୁଛି ଲାଠୋର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ଯୋଡ଼ି ହୋଇଛନ୍ତି। ସୁଧାକର, ପୁରା ଘଟଣାକ୍ରମ କ'ଣ ଟିକେ କୁହନ୍ତୁ ତ ବିସ୍ତୃତ ଭାବରେ। ଦେଖନ୍ତୁ ତୃପ୍ତି, ଅଭିଯୁକ୍ତ ସ୍ୱସ୍ତିକ ଦାସ ଓ ଯୁବତୀ ଉଭୟ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲେ। ଚାକିରି କରିବା ମଧ୍ୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପ୍ରେମ ସମ୍ପର୍କ ଗଢି ଉଠିବା ପରେ ମାନେ ଦୁଇ ଜଣ ଲାଠୋରର ରାଧାକୃଷ୍ଣ ମନ୍ଦିର ପାଖରେ ଗୋଟେ ଘରେ ଲିଭ୍ ଇନ୍ ରିଲେସନରେ ମଧ୍ୟ ରହୁଥିଲେ। ଯେତେବେଳେ ସ୍ୱସ୍ତିକ ଦାସ ଅଧିକ ମଦ୍ୟପାନ କଲେ, ଯୁବତୀ ତାଙ୍କ ପାଖରୁ ମୁହଁ ଫେରାଇଲେ, ମୁହଁ ଫେରାଇଲେ ଓ ବିବାହ କରିବା ପାଇଁ ମନା କଲେ, ଯାହାଫଳରେ ସେ ଉତ୍ତ୍ୟକ୍ତ ହୋଇ ଅଲଗା ଜାଗାରେ ରହୁଥିଲେ ଓ ପରେ ରାଗି ଆସି ତାଙ୍କୁ ପେଟ୍ରୋଲ କିମ୍ବା ସେପରି କିଛି ଦହନୀୟ ପଦାର୍ଥ ପକାଇ ଜାଳି ଦେବା ପାଇଁ ଚେଷ୍ଟା କରୁଥିଲେ ଓ ନିଜେ ମଧ୍ୟ ସେ ନିଆଁରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଦେଖନ୍ତୁ, ଯେ ପୀଡ଼ିତା ତାଙ୍କ ମା ଓ ତାଙ୍କ ଭାଇକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଯେ ସ୍ୱସ୍ତିକ ଦାସଙ୍କୁ ବର୍ତ୍ତମାନ ଖପ୍ରାଖୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ପୋଲିସ ହେପାଜତରେ ଅଛି। ଓକେ, ପୋଲିସ ବର୍ତ୍ତମାନ ପ୍ରାଥମିକ ସ୍ତରରେ କ'ଣ ସୂଚନା ଦେଉଛି? ସ୍ୱସ୍ତିକ ରମଣ ଦାସ ଯେତେବେଳେ ସୁସ୍ଥ ହେବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିପରି ଇଏ ମାମଲାକୁ ଆଗକୁ ବଢ଼େଇବ, ତଦନ୍ତକୁ ଆଗକୁ ବଢ଼େଇବ ଇଏ ମାମଲାରେ ପୋଲିସ? ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ସ୍ୱସ୍ତିକ ଦାସକୁ ଅଭିଯୁକ୍ତ ଠୋରେ ବର୍ତ୍ତମାନ ତାକୁ ଅଟକ ରଖିଛି ଓ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ହେଲା ପରେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। କେବଳ ପ୍ରେମରେ ବିଫଳ ନା ଆଉ କିଛି କାରଣ ରହିଥିଲା, ଏନେଇ କିଛି ପାଖ ପଡ଼ିଶାଙ୍କ ଠାରୁ କିଛି ସୁରାକ ମିଳିଛି ପୋଲିସକୁ ପ୍ରାଥମିକ ସ୍ତରରେ? କେବଳ ପ୍ରେମ ସମ୍ପର୍କ ବି ହେଇଥିଲା, ଅଲଗା ସମ୍ପର୍କ, ଯେହେତୁ ସେ ଅଧିକ ମଦ୍ୟପାନ କରୁଥିଲେ, ତାଙ୍କୁ ବିବାହ କରିବା ପାଇଁ ଯୁବତୀ ମନା କରିଦେଲେ, ସେଥିପାଇଁ ସେ ରାଗି ଯାଇ ଏପରି କାଣ୍ଡ କରିଥିବା ସମସ୍ତଙ୍କ ଠାରୁ ସୂଚନା ମିଳୁଛି। ଓକେ, ପ୍ରେମରେ ବିଫଳ ହେଇ ଏ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଆମେ କହିପାରିବା ଯେଭଳି ଘଟଣା ଘଟିଛି। ବର୍ତ୍ତମାନ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଏ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ନଜର ବି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।